ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ଖୁସିରେ ଅଛନ୍ତି ତ? ଏଇଟା ଆମେ କ'ଣ କରିବା କହିଲେ, ଆଜି ଛାଡ଼ ଖାଇ ଆଜି ଟିକେ ମଟନ୍ ତରକାରୀ କରିବା। ତା ପାଇଁ କ'ଣ ସାମଗ୍ରୀ ଦରକାର କହିଲେ, ଅଦା, ରସୁଣ, ପିଆଜ ତାକୁ ପେଷ୍ଟ କରିଦେବା। ଆଉ ଗୋଟା ମସଲାରେ ନେଇଛି ମୁଁ ଡାଲଚିନି, ଗୋଟେ ଫୁଲ ଆଉ ଗୋଲମରିଚକୁ ଗୁଣ୍ଡ ଟିକେ କରିଦେଇଛି, ଆଉ ଗୁଜୁରାତିକୁ ଟିକେ ଛେଚି ଦେଇଛି, ଆଉ ତେଜପତ୍ର। ଏଇଟା ମଟନ୍ଟା ଆମେ ଧୋଇକି ଟିକେ ସଫା କରିଦେବା, ହେଲା। ଆଉ ମୁଁ ତ ରୋଷେଇ ଘରେ ଆମର ଟିକେ ଆମିଷ କରେନି, ମୁଁ ବାହାରେ ତାକୁ ଆଜି କରିବି, ଆପଣ ଦେଖିବେ। ମାନେ ଆମର ବାଲକୁନି, ମାନେ ତଳେ ତ ଆମେ ରହିଛୁ ଭଡ଼ାରେ, ସେଇଟା ବାଲକୁନି ସାଇଡ଼୍ଟା ଆଉ ବାହାର ପଟେ ଟିକେ। ଆଉ ଏମିତି ଆଜି ଟିକେ ଆମିଷ ଟିକେ ପାଳି ପଇଲା ପିଲାଙ୍କର, ଆଉ ମୋର ତ ନିରାମିଷ। ମୋ ପାଇଁ ଛତୁ ଆସିଥିଲା, ମୁଁ ଛତୁ ରେସିପିଟା ଦେଇନି, କାଲି ଦେଇଦେବି। ଆଉ ଦେଖନ୍ତୁ, ଏଥିରେ ଟିକେ ଲୁଣ ଆଉ ହଳଦୀ ଆଉ ପିଆଜ ଟିକେ ଆଉ ସୋରିଷ ତେଲ ଟିକେ ଗୋଳେଇକି ରଖିଦେଇଛି ତାକୁ କିଛି ସମୟ। ଦେଖ, ସୋରିଷ ତେଲ ପଇଲା, ହେଲା। ଆଉ ଏମିତି ତାକୁ ଗୋଳେଇ ଦେବା ଭଲସେ ପିଆଜ ପକେଇକି। ଆଉ ଚର୍ବି ଗୁଡ଼ାକ ଅଧିକା ଆଣିଛନ୍ତି ହେରି, ଆଉ ବେଶୀ ତେଲ ବି ମୁଁ ପକେଇଲିନି, ପୁରା ତେଲ ହେଇଯାଇଥିଲା ପୁରା। ଚର୍ବିରା ଅଧିକ ହେଲେ ତ ତେଲ ହୋଇଯାଏ। ଦେଖ, ତାକୁ ଇଏରେ ଘାଣ୍ଟି ଦେଉଛି। ମୁଁ ଆଜି ପ୍ରେସରରେ ବନେଇ ଦେଉଛି, କଡ଼େଇରେ ବନେଇବିନି, ପ୍ରେସରରେ ବନେଇ ଦେଉଛି। ସୋରିଷ ତେଲ ଦେଇଦେଲି। ମୁଁ ଆମିଷ ରୋଷେଇ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କରିଥାଏ। ସୋରିଷ ତେଲର ବାସ୍ନା ଟିକେ ଅଲଗା ପ୍ରକାରର, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଥାଏ। ଗୋଟା ମସଲା ସବୁ ପକାଇଦେବା। ତାପରେ ଏଥିରେ ଆପଣମାନେ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଲଙ୍କା ଗୁଣ୍ଡ ପକାଇଲେ ଇଏର କଲର୍ଟା ଟିକେ ଭଲ ଆସିଥାଏ। ମୁଁ ପକାଇଦେଲି ପିଆଜ। ଏବେ ବେଶୀ ଗ୍ରାଇଣ୍ଡିଙ୍ଗ କରିନି ପିଆଜକୁ, ତାକୁ ଟିକେ ଗୋଟା ଗୋଟା ଟିକେ ଟିକେ ଅଛି, ଆଉ ତାକୁ ଟିକେ ଇଏ କରିଦେବା। ତାପରେ ଅଦା ପକାଇଦେବା ଟିକେ। ପିଆଜ ଭାଜି ହେଇ ଆସିଲେ ତାକୁ ଅଦା ପକାଇଦେବା। ଅଦାଟା ଟିକେ ସିଝିବା ପାଇଁ ଟିକେ ଇଏ, ଆଉ ଅଦାଟା ପକାଇ ଦେଇକି ତାପରେ ରସୁଣ ପକାଇଦେବା ପେଷ୍ଟ, ରସୁଣ ପେଷ୍ଟ ପକାଇଦେବା, ହେଲା। ଏମିତି ପ୍ରୋସେସ୍ରେ କରିବେ, ବହୁତ ଟେଷ୍ଟ ଆସିଥାଏ। ମୋତେ ଭଲ, ମାନେ ମୋର ଆମର ସମସ୍ତେ ଖାଇଲେ, ମୋ ହଜବେଣ୍ଡ ଖାଇଲେ, ବହୁତ ଟେଷ୍ଟ କହିଥିଲେ। ଆଉ ଦେଖ, ଏମିତି ଗୋଳେଇ ଦେବା, ମସଲା ଲାଗିଯିବ ଯେମିତି ଦେଖିକି କରିବେ। ଆଉ ତାପରେ ଟମାଟୋ ମୋ ଝିଅ ପକାଇଦେଲା। ମୋ ଝିଅ ମୋତେ ସାହାଯ୍ୟ କରେ ରୋଷେଇରେ, ଏଇଟା କାଟିଦେବ, ସେଇଟା କାଟିଦେବ, ଏମିତି କରିକି। ଏଠିକି ଦେଖ, ମୁଁ ଘାଣ୍ଟି ଦେଇଛି ତାକୁ ଟିକେ। ତାପରେ ଲଙ୍କା ଗୁଣ୍ଡ ପକାଇଦେବା ଟିକେ, ଟମାଟୋରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଆପଣମାନେ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି। ମୋ ନୂଆ, ମୋର ଏଇଟା ନୂଆ ଚ୍ୟାନେଲ୍ଟା। ଆଉ ଏଠି ଦେଖ, ଧନିଆ ଗୁଣ୍ଡା ହେଲା 2 ଚାମଚ। ମୋର ସେ ଥିଲା 800 ଗ୍ରାମ ମଟନ୍ ଥିଲା, ମୁଁ ଧନିଆ ଗୁଣ୍ଡ ଟିକେ ଅଧିକା ପକାଇ ଦେଇଛି। ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ପକାଇବା। ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଟିକେ ଗୋଳି ଦେବା ତାକୁ। ଆଉ ତାପରେ ଖଡ଼ଗପୁର ବି ସେଥିରେ ପକାଇ ଦେଇଛି। ଖଡ଼ଗପୁର ଆପଣମାନେ ଚାହିଁଲେ ପକାଇ ପାରିବେ। ମୋତେ ଟିକେ ଖଡ଼ଗପୁର ବାସ୍ନା ଭଲ ତ ମୁଁ ପକାଇଦିଏ, ଆଉ ନହେଲେ ବି ନ ପକାଇ ପାରିବେ। ତାପରେ ଆଳୁ ଆମେ ପକାଇ ଦେଇଛି। ଆଳୁଟା ଆଗେ ପକାଇବା କଥା, କିନ୍ତୁ ଆଳୁଟା ମୁଁ ପଛରେ କାଟିକି ଆଣିକି ପକାଇଛି। ତାପରେ ପ୍ରେସର୍ ଦେଇଦେବା। ପ୍ରେସର୍ ଦେବାନି, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଦେଖିବା ଟିକେ। ଲୁଣ ହଳଦୀ ମୁଁ ପକାଉଛି, ଆଉ ଦେଖି ଚାହିଁକି ପକାଇବେ, ଆପଣଙ୍କର ଗ୍ରେଭି ଅନୁସାରେ ପକାଇବେ। ମୁଁ ଏବେ ଅଳ୍ପ ପକାଇ ଦେଇଛି। ଲୁଣ ହଳଦୀ ଆପଣଙ୍କ ହିସାବରେ ପକାଇବେ, ଆଉ ସବୁ ଏମିତି କରିପାରିବେ। ଦେଖିଲେ କେତେ ସୁନ୍ଦର ଦେଖାହେଉଛି, ମାନେ ଅଳ୍ପ ତେଲରେ ବି ନାଲି ହେଇଗଲା। ଆହୁରି ବି ଦେଖାଯିବ। ଏବେ ଟିକେ ଇଏ ହେଉଛି, ମାନେ ହେଇଗଲା ପରେ ଦେଖିବେ ଆହୁରି ଦେଖାଯିବ। ଚର୍ବି ଅଂଶ ଅଧିକା ଅଛି ନା, ସେଥିପାଇଁକା। କିନ୍ତୁ ତ ଦେହକୁ ଆମର ଭଲ ନୁହଁ ଚର୍ବିଟା। କିନ୍ତୁ ମୁଁ ଆଙ୍କୁ ଟିକେ କହିଲି, ମୁଁ କହିଲି ଚର୍ବି ଆଣିବନି ବେଶୀ, ସେ କିନ୍ତୁ ଦେଇ ଦେଇଛନ୍ତି, ଚର୍ବି ଦେଇ ଦେଇଛନ୍ତି, ଆଉ କ'ଣ କରିବା। ତାପରେ ଏମିତି ଏମିତି ପକାଇଦେବେ। ତାପରେ ମୁଁ ପ୍ରେସରରେ କରୁଛି ନା, ସେଥିପାଇଁ ଏବେ ଚିକେନ୍ ମସଲାଟା, ମାନେ ମିଟ୍ ମସଲାଟା ପକାଇବା କଥା, ମୁଁ ଚିକେନ୍ ମସଲା ପକାଇ ଦେଇଛି। ମିଟ୍ ମସଲାଟା ପକାଇବେ, 2 ଚାମଚ ପୁରା ପକାଇଦେବେ। 2 ଚାମଚ ପକାଇଦେଲେ, ଛୋଟ ଚାମଚରେ 2 ଚାମଚ, ବଡ଼ ଚାମଚରେ ନୁହେଁ। ତାପରେ ପାଣି ଦେଇଦେବା। ତେଲ ଟିକେ ଛାଡ଼ି ଆସିଲା ପରେ ଘାଣ୍ଟିକି ତାପରେ ପାଣି ଦେଇଦେବା। ପାଣି ସେଥିରେ ଦେଖି ଚାହିଁକି ଦେବେ ଆଉ, ମାନେ ମାଂସଟା ଟିକେ ସିଝିବ ନା, ମଟନ୍ଟା ଅଧିକା ସିଝିଲେ ଭଲ ଲାଗିବ। ସେଥିପାଇଁ ତାକୁ ଟିକେ କ'ଣ କରିବେ, ଦେଖି ଚାହିଁକି ଦେବେ, ମାନେ ବୁଡ଼ିଲା ପର୍ଯ୍ୟନ୍ତ, ମାଂସଟା ଟିକେ ବୁଡ଼ିଗଲା ପର୍ଯ୍ୟନ୍ତ ଦେବେ। ଯାହାହେଲେ ଗ୍ରେଭିଟା ଟିକେ ରହିଲେ ଭଲ ଲାଗିବ ନା ଖାଇବା ପାଇଁକା, ସେଥିପାଇଁକା ଟିକେ ଝୋଳ କରିକି ଦେବେ। ଆଉ ତାକୁ ସିଟି ଦେଇଦେବା ଆମେ ପୁରା 5ଟା ସିଟି। ମୁଁ ଏବେ ବାହାରେ କରୁଛି, ଦେଖ, ମୁଁ ରୋଷେଇରେ କରୁନି, ବାହାରେ ଏଇଟା କରୁଛି। ମୁଁ ତାକୁ 5ଟା ସିଟି ଦେଇ ଦେଇଛି। ଦେଇ ସାରିଲା ପରେ ତାକୁ କାଢ଼ି, କଭର୍ କାଢ଼ିକି ସେଥିରେ ଗରମ ମସଲା ପକାଇ ଦେଉଛି। ଦେଖ କେତେ ସୁନ୍ଦର ଦେଖାଗଲା ନା, ଅଳ୍ପ ତେଲ ଦେଇଛି କିନ୍ତୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖିଲେ ମାଂସଟା ହେଇଯାଇଛି, କେତେ ସୁନ୍ଦର ହେଇଯାଇଛି। ଏଇଟା ହେଉଛି କଲିଜାଟା, ତାର କରାଟ କଲିଜା ନାଇଁ କି, ବହୁତ ଟେଷ୍ଟ ଆସିଥାଏ। ଦେଖେ